ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ମେକ୍ ଇଟ୍ ହ୍ୟାପେନ୍ରେ ପୁଣି ଥରେ ସ୍ୱାଗତ। ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଏକ ଅନନ୍ୟ ଶିବାଳୟ ଶ୍ରୀ ଶ୍ରୀ ବାବା ଗୋଧନେଶ୍ୱର ମନ୍ଦିର ସମ୍ପର୍କରେ କିଛି ରୋଚକ ତଥ୍ୟ ଓ କିଛି ବିବରଣୀ। ସୁବର୍ଣ୍ଣପୁର ସଦର ମହକୁମାଠୁ ପାଖାପାଖି 30 କିଲୋମିଟର ଦୂରରେ ଅଛି ଏହି ମନ୍ଦିର। ଏହା ହେଉଛି ବୀରମହାରାଜପୁର ସୁବଳୟା ରାସ୍ତାରେ ଥିବା ଡୁମୁରି ଛକ। ଏଠୁ ପାଖାପାଖି 2 କିଲୋମିଟରର ସଂକୀର୍ଣ୍ଣ ରାସ୍ତା ଦେଇ ଆମେ ବାବାଙ୍କ ମନ୍ଦିର ନିକଟରେ ପହଞ୍ଚିଲୁ। ଏହି ପ୍ରସିଦ୍ଧ ଶୈବପୀଠଟି ମହାନଦୀର ବାମ ତଟରେ ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ, ଅଷ୍ଟାଦଶ ଶତାବ୍ଦୀର ଶେଷ ଦଶକରେ ରାଜା ପୃଥ୍ୱୀ ସିଂ ଏକ ଡଙ୍ଗା ଦ୍ୱାରା କଟକ ଯାଉଥିବା ସମୟରେ ଏହି ସ୍ଥାନରେ ବିଶ୍ରାମ ପାଇଁ ରହିଥିଲେ। ହଠାତ୍ ଖଣ୍ଡେ ଶୁଖିଲା ଡାଳକୁ ରାଜା ମାଟିରେ ପୋତି ସେ କହିଥିଲେ, ଯଦି ଏହି ଡାଳଟି ତାଙ୍କ ପ୍ରତ୍ୟାବର୍ତ୍ତନ ସମୟରେ ଏକ ବୃକ୍ଷର ରୂପ ନେଇଥିବ, ତାହେଲେ ସେ ଏଠି ଏକ ଶୈବ ମନ୍ଦିର ପ୍ରତିଷ୍ଠା କରିବେ। ପ୍ରଭୁଙ୍କ ଅଲୌକିକ ମହିମା ବଳରେ ରାଜା ନିଜର ପ୍ରତ୍ୟାବର୍ତ୍ତନ ସମୟରେ ସେହି ସ୍ଥାନରେ ହିଁ ଏକ ବିଶାଳ ବୃକ୍ଷ ଥିବା ଦେଖିବାକୁ ପାଇଲେ ଏବଂ ଗୋଟେ ଗାଈ ଗଛ ତଳେ ଥିବା ଶିବଲିଙ୍ଗଙ୍କୁ ନିଜର କ୍ଷୀର ଦ୍ୱାରା କ୍ଷୀରାଭିଷେକ କରୁଥିବାର ମଧ୍ୟ ସେ ଦେଖିବାକୁ ପାଇଲେ। ତେଣୁକରି ରାଜା ପୃଥ୍ୱୀ ସିଂ ଏଠି ଏହି ଶୈବ ମନ୍ଦିରଟି ପ୍ରତିଷ୍ଠା କଲେ। ନୃତ୍ୟରତ ଗଣପତିଙ୍କ ଏ ପ୍ରତିମା ପଛପଟରେ ଥିବା ଶିଳାଲିପି ରାଜା ପୃଥ୍ୱୀ ସିଂ ଏ ମନ୍ଦିର ନିର୍ମାଣ କରିଥିବା କଥନକୁ ପୁଷ୍ଟ କରେ। ମନ୍ଦିରର ଐତିହାସିକ ପୃଷ୍ଠଭୂମି ବିଷୟରେ ଆମେ ପୂଜକଙ୍କଠୁ ମଧ୍ୟ ପଚାରି ବୁଝିଲୁ। ଗୋକୁଳେଶ୍ୱର ବୋଲିକିରି ସେଇ ଘାଟରୁ ଗାଈ ଆସୁଥିଲା। ସେ ସମୟରେ ଛୋଟ ନଦୀ ଥିଲା। ଏଇଟା ବହୁତ ମହାରାଜ ଅମଳର କାମ। ଛୋଟ ନଦୀ ଥିଲା, ସେ ଗାଈଟି ଯେମିତି ଯାଇ ଆସି ପାରୁଥିଲା, ଆସିକିରି ଇନେ କ୍ଷୀର ଦେଇକିରି ଯାଉଥିଲା, ପଳାଏ। ସେନୁ ସେ ମାଲିକ କହିଲା ଯେ ମୋର କ୍ଷୀରଟା କେନ୍ତା କମୁଛି? ସେ ଗଉଡ଼କୁ କହିଲା ଯେ ତୁଇ ଧୁଇକିରି ମୋର କ୍ଷୀରଟା ଖାଇଦେବୁ। ସେ ଗଉଡ଼ କହିଲା, ହଉ ଠିକ୍ ଅଛି, କାଣା କରୁଛେ ମୁଁ ଗାଈ ଦେଖିବି, ମୁଁ ତ କେବେ ହେନ୍ତି ଭୁଲ ନାଇଁ କରେ। ଆଉ ବୋଇଲା, ସେ ଗାଈକି ସେ ଜୁଗିକିରି ସେନେ ରହିଲା। ସେ ଗାଈ କାହିଁ ଯାଉଛି ଦେଖିବି। ଯେତେବେଳେ ଗାଈ ପକେଇ ହେଲା ପାଣି ଭିତରେ, ତା ଲାଞ୍ଜ ଧରିକିରି ଆସିକିରି ଏପଟକୁ ପଳେଇ ଆସିଲା। ପଳେଇ ଆସିକି ଖଣ୍ଡିରେ ଛାଡ଼ିଦେଲା। ଛାଡ଼ି ଲାଞ୍ଜ ଛାଡ଼ି ଦେଇକିରି ତାରପରେ ଆସିକି ଦେଖିଲା ବେଳକୁ ସେ ଇନେ, ହଁ, ଆପେ ଆପେ କ୍ଷୀର ପଡ଼ୁଛି। ପ୍ରଭୁ ଭୋଳାନାଥଙ୍କ ସମ୍ମୁଖ ଭାଗରେ ମା ଭୈରବୀଙ୍କ ମନ୍ଦିର ଏବଂ ପ୍ରାଙ୍ଗଣରେ ଶନି ମହାଗ୍ରହଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରର ବିସ୍ତୀର୍ଣ୍ଣ ପ୍ରାଙ୍ଗଣ ଏବଂ ନଦୀକୂଳିଆ ଅବସ୍ଥିତି ଯୋଗୁଁ ଏଠି ବର୍ଷର ଅନେକ ସମୟରେ ବିବାହ, ବ୍ରତ ଆଦି ଅନେକ ନୀତିକାନ୍ତି ସମ୍ପାଦିତ ହୋଇଥାଏ। ମାନ୍ୟତା ଅନୁଯାୟୀ, ଏହା ହେଉଛି ନଦୀ ତୋଠରେ ଥିବା ସେହି ଶିଳାଖଣ୍ଡ, ଯାହା ଉପରେ ଚଢ଼ି ସେ ଗାଈଟି ଆସି ପ୍ରଭୁଙ୍କୁ କ୍ଷୀରାଭିଷେକ କରି ନିଜର ଭକ୍ତି ଏବଂ ଶ୍ରଦ୍ଧାକୁ ବ୍ୟକ୍ତ କରୁଥିଲା। ପଶ୍ଚିମ ଓଡ଼ିଶାର ଏହି ମନ୍ଦିରର ଉଲ୍ଲେଖ ଡକ୍ଟର ଚିତ୍ରସେନ ପଶାୟତଙ୍କ ପୁସ୍ତକ "Glimpses of Tribal and Folk କଲଚରରେ ମଧ୍ୟ ଦେଖିବାକୁ ମିଳେ। ସତରେ ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ଭୋଳାଶଙ୍କର କେବଳ କଥା କୁହା ମଣିଷର ଦେବତା ନୁହନ୍ତି, ଗୋଟେ ନିରୀହ ଏବଂ କଥା କହି ପାରୁନଥିବା ଜୀବର ମଧ୍ୟ ଦେବତା ଅଟନ୍ତି, ଯିଏ ନିଜର କ୍ଷୀର ଦ୍ୱାରା ନିଜ ଭକ୍ତି ଓ ଶ୍ରଦ୍ଧାକୁ ଅର୍ପଣ କରିଥାଏ।